ପ୍ରଳୟନ କହିଛନ୍ତି ଯେ ବିଶ୍ୱର ସୃଷ୍ଟି ସ୍ଥିତି ଓ ପ୍ରଳୟର କାରଣ ସ୍ୱରୂପ ଅଥଚ ସ୍ୱୟଂ କାରଣ ରହିତ ସେହି ହିଁ ପରମାତ୍ମା ନାରାୟଣ, ସେ ସର୍ବାଧାର ଭାବରେ ସଦା ବିଦ୍ୟମାନ। ରାଜା ନିମି ପୁନରାୟ ପଚାରିଛନ୍ତି, ଯେଉଁ କର୍ମ ଯୋଗ ଦ୍ୱାରା ମଣିଷ ପରମ ବିଷୟକ ଜ୍ଞାନ ଲାଭ କରିଥାଏ ତାହାର ସ୍ୱରୂପ କ'ଣ? ଯୋଗେନ୍ଦ୍ର ଆବିହୋତ୍ର କହିଛନ୍ତି, କର୍ମ ତିନି ପ୍ରକାରର, କର୍ମ, अकर्म ओ विकर्म। आविधुत्र उवाच ताहंकु बोली महामती दुर्लभ मुक्ति से लभंती ए वेद ईश्वर वाणी ब्रह्मार वचने प्रमाणी वेदे धरंती श्रुति फल ଆଦି ଧର୍ମ ବୃକ୍ଷ ମୂଳ ଏଣୁ ଏ ବେଦ ମାର୍ଗେ ତରି ଏ ଜ୍ଞାନେ ବିଷ୍ଣୁ ଅସ୍ତ୍ରେ କରି ଗୁରୁ ଭକତି ପରିମାଣେ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ ଏଣେ ଯେ ମାୟା ଜାଲ ଛେଦି କିଛୁ ସଂଶୟ ଗ୍ରନ୍ଥି ଭେଦି ବିଷ୍ଣୁ ମାୟାରୁ ସେ ତରନ୍ତି ତେବେ ହୋ ଶୁଣ ନରନାଥ ଭକ୍ତି ଲକ୍ଷଣ ପରମାର୍ଥ ଗୁରୁ ବଚନ ଧରି ଈଶ୍ୱର ରୂପ ଅନୁସାରେ ପ୍ରତିମା କରିଲ ନାମତି ଏ ବିଧି ବିଧାନ ଉପତେ ପ୍ରତିମା କରାଇ ଉତ୍ତମ ଶୁଭ ସ୍ଥାନେ ଥୋଇ ନିର୍ମଳ ଜଳ ନଦୀ କୂଳେ ନିରୁପଦ୍ରବ ଭୂମି ସ୍ଥଳେ ନିର୍ମଳ କଳ୍ପିତ ଆସନେ ଭାବିବ ଶିବ ଶୁଦ୍ଧ ମନେ ନିଶ୍ଚଳ କରି ନିଜାସନ ପୀଠକ ବସ୍ତ୍ର ଚର୍ମ ଏ ଆଦି ନିଗମ ବଚନେ ଜୀବା ମିଳିବ ବର୍ତ୍ତମାନେ ପ୍ରଥମେ ପବନ ନିରୋଧୀ ଦେବୀ ଭୀମତେ ଭୂତ ଶୁଦ୍ଧି ଦ୍ରବ୍ୟମାନ ସେ ଜଳେ କରିବ ପ୍ରକ୍ଷଣ ଆଧାର ଶକ୍ତି ଆଦି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ ହୃଦୟ ପଦ୍ମ ଅଧିଷ୍ଠାନେ ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ ଧର୍ମାଦି
ଚତୁର ଚରଣେ ବୁଝିବ ପାରିଷଦ ଗଣେ ମଧ୍ୟ କମଳ ଦଳ ଯେତେ କନିକା କେଶର ସଖିତେ ମନ୍ତ୍ରୀର ବିଷମାନ ପୂଜିବ ତୃତୀୟ ମଣ୍ଡଳ ସତ୍ୱାଦି ଗୁଣୀ ନ୍ୟାସ କରି ଭାବେ ପୂଜିବ ଆତ୍ମାଚାରୀ ଚତୁର ଆତ୍ମା ଶକ୍ତି ନବ ପୂର୍ବାଦି ଦିଗେ ତା ପୂଜିବ କେଶରେ ମୂଳ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମୁଦ୍ରା ଧରି ପ୍ରତିମା ଦେହେ ନିଜ ଅଙ୍ଗେ ନ୍ୟାସ କରିବ ମନ୍ତ୍ର ଭାଗି ହୃଦୟ ମନ୍ତ୍ର ନ୍ୟାସ କରି ଧ୍ୟାନେ ନିରୋପୀ ନରହରି ପାରାର୍ଘ୍ୟ ଆଚମନବାରି ସ୍ନାନ ଭୂଷଣ ବାସବିଧି ଧୂପ ଦୀପ ପୁଷ୍ପ ଚନ୍ଦନ ଭୋଜନ ଦ୍ରବ୍ୟ ସମର୍ପଣ ଅଙ୍ଗ ଉପାଙ୍ଗ ଆଦି ଯେତେ ପୂଜିବ ପାରିଷଦ ମତି ବସ୍ତ୍ରଭୂଷଣ ଆଦି ଯେତେ ମନ୍ତ୍ରେ ସମର୍ପି ଶୁଦ୍ଧ ଥିତେ ହେ ମନ୍ତ୍ରେ ପୂଜି ନରହରି ପ୍ରଣାମ ଦଣ୍ଡବତ କରି କୃଷ୍ଣ ପୁରୀ ତୋର ପ୍ରତ୍ୟକ୍ଷେ ମଣି ନମିବ ପୁଣ ପଛି ଜ୍ଞାନେ କୃଷ୍ଣଙ୍କୁ ଶିରେ ଧରି ମନ୍ତ୍ରେ ହୃଦୟ ପଦ୍ମେ ଭରି ହେ ମନ୍ତ୍ରେ ନୀତି ପୂଜା କରି ଶେଷ ନିର୍ମାଲ୍ୟ ସ୍ଥିରେ ଧରି ପ୍ରତିମାନ ପାଇବ ଯେବେ ଶୁଣ କହିବା ପୂଜା ଭାରି ସୂର୍ଯ୍ୟ ଅନଳ କିବା ଜଳେ ଅଥବା ହୃଦୟ କମଳେ ଯେବେ ନ ପାରି ଏତେ ମତ ଗୃହେ ଯେ ଅତିଥି ଆଗତ ତାହାଙ୍କୁ ବିଷ୍ଣୁ ଭାବେ ମଣି ପୂଜିବ ଦେଇ ଅନ୍ନ ପାଣି ହେମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଜାତି ତରି କୃଷ୍ଣର ଭାବେ ଦୃଢ଼ ବୁଦ୍ଧି କରି ଲଭନ୍ତି ସର୍ବସିଦ୍ଧି ଏ ଭାବେ ଈଶ୍ୱରର ବାଣୀ ଯେ ଏହା ଏକାଦଶେ ଶୁଣି କୃଷ୍ଣେ କରନ୍ତି ଦୃଢ଼ ଚିତ୍ତ ନୁହନ୍ତି ମାୟାରେ ମୋହିତ ଖଣ୍ଡଇ ଭବ ଭୟ ତ୍ରାସ କହି ଜଗନ୍ନାଥ ଦାସ ନିର୍ମଳ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଚତୁର୍ଥୋଧ୍ୟାୟ।